ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ବାରାଣସୀରୁ ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ ରୋଡ୍ ଶୋ କରିବା ସହିତ ଚାଷୀଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ 15 ଦିନ ଭିତରେ ଏହି ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ଚାଷୀ। ବିଧାନସଭାରେ ଶପଥ ନେଲେ ନବନିର୍ବାଚିତ ବିଧାୟକ। ପ୍ରଥମ ଦିନରେ 102 ବିଧାୟକଙ୍କୁ ଶପଥପାଠ କରାଇଲେ ଗାମୋଛଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଥମେ ଶପଥ ନେଲେ ମୁଖ୍ୟମନ୍ତ୍ରୀ, ହିଞ୍ଜିଲି ବିଧାୟକ ଭାବେ ଶପଥ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ବାକି ବିଧାୟକଙ୍କ ଶପଥ ଗ୍ରହଣ, 20ରେ ହେବ ବାଚସ୍ପତି ନିର୍ବାଚନ। ବିଧାନସଭାରେ ରୋଚକ ଦୃଶ୍ୟ। ଗଣତନ୍ତ୍ରର ମନ୍ଦିରକୁ ମୁଣ୍ଡିଆ ମାରିଲେ ନୂଆ ବିଧାୟକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ନବୀନ ପଚାରିଲେ ୟୁ ଡିଫିଟେଡ୍ ମି। ବିଧାନସଭାକୁ ସାଇକେଲରେ ଆସିଲେ ସିଦ୍ଧାନ୍ତ ମହାପାତ୍ର। ବାପାଙ୍କ ପରିଚୟ ପତ୍ରକୁ ସାଥିରେ ନେଇ ଆସିଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଏବଂ ବାଲେଶ୍ୱରରେ ଆହୁରି 48 ଘଣ୍ଟା କର୍ଫ୍ୟୁ। ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ସହରରେ ପୁଲିସର ଫ୍ଲାଗମାର୍ଚ୍ଚ। ହିଂସା ଘଟଣାରେ 34 ଜଣଙ୍କୁ ଉଠାଇଲା ପୁଲିସ। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।